ଯେତେବେଳେ ମଣିଷ ଘରକୁ ଫେରିଲା ସ୍ତ୍ରୀଟା ଖାଲି ବକର ବକର ହେଲା। କାମ ଧନ୍ଦା କିଛି ନାହିଁ, ସବୁବେଳେ ଖାଲି ମାଇକିନାଟା ବକର ବକର ହେଉଛି। ଭାଗ୍ୟ ତ ଖରାପ, କାହାକୁ ଦୋଷ ଦେବା। ଭାବୁଛି ଗୋଟେ ଚାକର ଫାକର କେଉଁଠୁ ଆଣିକି ରଖିଲେ ହୁଅନ୍ତା। ହଉ ଦେଖିବା, ଖୋଜିବା, ମିଳିବ, ରଖିବା ଆଉ। ଏଇଠି ଗୋଟେ ଯାଉଛି, ତାକୁ ପଚାରିବା କି? ହଁ ପଚାରିଲେ ଭଲ ହବ। ଓ ଭାଇ, ଆମ ଘରେ କାମ ଫାମ କରିପାରିବ? କି କାମ? ଟୁକା ସୁକା ନେବି, ସ୍କୁଲ ପୁଅକୁ ନେବା। ହଁ କରିବି ଯେ, ତିନିଟା ସର୍ତ୍ତ ଅଛି। ତମର ପୁଣି କେଉଁ ସର୍ତ୍ତ? ତମ ଘର ଓଳେଇବି, ଅଳିଆ କାଢ଼ିବିନି। ତମ ପୁଅକୁ ସ୍କୁଲ ନେବି, ଆଉ ଆଣିବିନି। ତମ ଲୁଗା ସଫା କରିବି, ଆଉ ଶୁଖେଇବିନି। ଏମିତି ହେଲେ ମୁଁ ତମ ଘରେ ରହିବି। ହଉ, କହୁଛ ଯଦି ମୋର ଗୋଟେ ସର୍ତ୍ତ ଅଛି। ଆସୁନ, ତମ ପଇସା ଦେଖେଇବି ଆଉ ଦେବିନି।